ଦମକଳ ବାହିନୀ ଉଭୟ ନିଆଁ ଲିଭାଇବା ଏବଂ ଜରୁରୀକାଳୀନ ଉଦ୍ଧାର କାର୍ଯ୍ୟରେ ଏକ ଅତ୍ୟାବଶ୍ୟକ ସେବା ଭାବେ କାର୍ଯ୍ୟ କରୁଛି। ଅଗ୍ନିଶମ କର୍ମଚାରୀଙ୍କ ସାହସ, ଆତ୍ମତ୍ୟାଗ ଏବଂ ଉତ୍ସର୍ଗକୁ ସମ୍ମାନ ଜଣାଇ ଆଜି ଆନ୍ତର୍ଜାତୀୟ ଅଗ୍ନିଶମ କର୍ମଚାରୀ ଦିବସରେ ସେମାନଙ୍କ କର୍ତ୍ତବ୍ୟ, ପ୍ରତିବଦ୍ଧତା ଏବଂ ସମାଜରେ ହିରୋ ଭାବରେ ସେମାନଙ୍କର ଭୂମିକାକୁ ବରଗଡ଼ ମହିଳା ସମିତି ସାଲ୍ୟୁଟ୍ ଜଣାଇଛି। ସମିତିର ସଦସ୍ୟଗଣ ବରଗଡ଼ ଅଗ୍ନିଶମ କେନ୍ଦ୍ରର ଯବାନମାନଙ୍କୁ ତିଳକ ଲଗାଇ ଧୂପଦୀପ ଚାଉଳରେ ବନ୍ଦନା କରି ତଥା ଫୁଲତୋଡ଼ା ଦେଇ ଓ ମିଷ୍ଟାନ୍ନ ଖୁଆଇ ଅଭିନନ୍ଦନ ଜଣାଇଥିଲେ। ଅନ୍ୟମାନଙ୍କୁ ରକ୍ଷା କରିବା ପାଇଁ ଜୀବନକୁ ବିପଦରେ ପକାଇବା ବନ୍ଧୁତା ଏବଂ ସାର୍ବଜନୀନ ସେବାର ମହାନ ପ୍ରୟାସ କରିଆସିଥିବା ଅଗ୍ନିଶମ ଯବାନମାନଙ୍କ ତ୍ୟାଗ ଓ ସମର୍ପଣ ସେବାଭାବକୁ ସମିତି ପକ୍ଷରୁ ସଭାନେତ୍ରୀ ମନ୍ଦାକିନୀ ପତି ଭୂୟସୀ ପ୍ରଶଂସା କରି କୃତଜ୍ଞତା ଜଣାଇଥିଲେ। ବରିଷ୍ଠ ସଦସ୍ୟା ମମତା ମିଶ୍ର ବରଗଡ଼ରେ 1970 ମସିହାରେ ଦମକଳ କେନ୍ଦ୍ର ପ୍ରତିଷ୍ଠା ହେବା ପଛରେ ସ୍ୱର୍ଗତ ଜନସାଥୀ ଲେଙ୍ଗୁ ମିଶ୍ରଙ୍କ ଅବଦାନ ସମ୍ପର୍କରେ ସୂଚନା ଦେଇଥିଲେ। ସେ ସମୟରେ ଅଗ୍ନିକାଣ୍ଡ ଘଟିଲେ ସମ୍ବଲପୁର ଦମକଳ କେନ୍ଦ୍ର ଉପରେ ନିର୍ଭର କରିବାକୁ ପଡୁଥିଲା। ଦମକଳ ଗାଡ଼ି ଆସିଲା ବେଳକୁ ସବୁକିଛି ପୋଡ଼ି ଶେଷ ହୋଇଯାଉଥିଲା। ଏଭଳି ଏକ ଅଗ୍ନିକାଣ୍ଡ ବରଗଡ଼ ହାଟପଦାରେ 60 ଦଶକର ଶେଷ ଭାଗରେ ଘଟିଥିଲା। ସମ୍ବଲପୁରରୁ ଦମକଳ ଆସି ଫେରିଯିବା ବେଳେ ବରଗଡ଼ରେ ଦମକଳ କେନ୍ଦ୍ର ପ୍ରତିଷ୍ଠା ଦାବିରେ ଗାଡ଼ି ସାମ୍ନାରେ ଲେଙ୍ଗୁବାବୁ ଶୋଇପଡ଼ି ଦମକଳକୁ ଯିବାକୁ ଦେଇନଥିଲେ। ଏହି ଘଟଣା ଆନ୍ଦୋଳନ ପରେ ସରକାର ବରଗଡ଼ରେ ଦମକଳ କେନ୍ଦ୍ର ପ୍ରତିଷ୍ଠା ନିଷ୍ପତ୍ତି ନେଇ ଏକ ଉପକେନ୍ଦ୍ର ପ୍ରତିଷ୍ଠା କରିଥିଲେ ବୋଲି ସୂଚନା ଦେଇଥିଲେ। ଫାୟାର ଫାଇଟରଙ୍କ ପରିବାରର ବଳିଦାନକୁ ସମାଜ ପାଇଁ ଅତ୍ୟାବଶ୍ୟକ ନିଃସ୍ୱାର୍ଥପର ସେବା ଭାବରେ ମଧ୍ୟ ମହିଳା ସମିତି ପ୍ରଶଂସା କରି ସମ୍ମାନ ଜଣାଇଥିଲା। ସମ୍ବର୍ଦ୍ଧନାର ଉତ୍ତରରେ ଅଗ୍ନିଶମ କେନ୍ଦ୍ର ତରଫରୁ ଫାୟାର ଫାଇଟର ସୁନୀଲ ବେହେରା କହିଥିଲେ ଯେ ଆପାତକାଳୀନ ସୂଚନା ପାଇବା ମାତ୍ରେ ଆମକୁ ଯାତ୍ରା ଆରମ୍ଭ କରିବାକୁ ଗୋଟିଏ ମିନିଟ୍ ସମୟ ଲାଗିଥାଏ। ମାତ୍ର ଲୋକଙ୍କ ସଚେତନତା ଅଭାବରୁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇ ବେଳେବେଳେ ଗନ୍ତବ୍ୟସ୍ଥଳକୁ ପହଞ୍ଚିବା ବିଳମ୍ବିତ ହୋଇଥାଏ। ଏ ଦିଗରେ ଲୋକେ ସଚେତନ ହୋଇ ଦମକଳ ଗାଡ଼ିକୁ ଅବାଧରେ ଯିବାକୁ ଦେବା ପାଇଁ ଏବଂ ଆପାତକାଳୀନ ପରିସ୍ଥିତିରେ ଫୋନ୍ ନମ୍ବର 112ରେ ସମ୍ପର୍କ କରିବାକୁ କହି ମହିଳା ସମିତିର ଏଭଳି ଭ୍ରାତୃତ୍ୱପୂର୍ଣ୍ଣ ଶ୍ରଦ୍ଧା ଓ ସମ୍ମାନ ପାଇଁ କୃତଜ୍ଞତା ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ କେନ୍ଦ୍ର ଅଧିକାରୀ ରାମକୁ ଜୋର, ଫାୟାର ଫାଇଟର ଅମରେଶ ପଠାନ, ମୋତିଲାଲ ଦାସ, ବଶିଷ୍ଠ ତନ୍ଦସେନା ପ୍ରମୁଖ ଅଗ୍ନିଶମ କର୍ମଚାରୀଙ୍କ ଆପାତକାଳୀନ ସେବା ସମୟରେ ଜନ ସହଯୋଗର ଆବଶ୍ୟକତା ସମ୍ପର୍କରେ ବୁଝାଇଥିଲେ। ମହିଳା ସମିତିର ସମ୍ପାଦିକା ରିନୁପତି, କୋଷାଧ୍ୟକ୍ଷା ତନିମା ଦାସ, ସଦସ୍ୟା ଅଞ୍ଜନା ଦାସ, ସୁଧାଂଶୁବାଳା ଦାସ, ସରିତା ଦାସ, ସବିତା ଗୁରୁ, ଦିବ୍ୟକାନ୍ତି ଭୋଇ, ମୀନା ପଣ୍ଡା, ବୀଣାପାଣି ଦାସ, ମଞ୍ଜୁ ପ୍ରଧାନ ପ୍ରମୁଖ ଏହି ସମ୍ବର୍ଦ୍ଧନା ସମାରୋହରେ ସାମିଲ ହୋଇଥିଲେ। ବରଗଡ଼ରୁ ନବୀନ କୁମାର ଦାସଙ୍କ ରିପୋର୍ଟ, ବିପ୍ଳବ ପରିକ୍ରମା।